ନିଶ୍ଚିତ ଭାବରେ ଭାରତବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗ୍ରହଣୀୟତା ଅଛି ଏବଂ ଓଡ଼ିଶାରେ ମଧ୍ୟ ନବୀନ ପଟ୍ଟନାୟକର ଗ୍ରହଣୀୟତା ଅଛି ଏବଂ ଯେଉଁ ବିଭିନ୍ନ ସମୟରେ ଯେଉଁ ରାଙ୍କିଙ୍ଗ ହେଉଛି ଦେଖିବେ ନବୀନ ବାବୁ ମଧ୍ୟ ସର୍ବଭାରତୀୟ ସ୍ତରରେ କେତେବେଳେ 3 ନମ୍ବର ମୁଖ୍ୟମନ୍ତ୍ରୀ ହେଉଛନ୍ତି, କେତେବେଳେ ବେଷ୍ଟ ପ୍ରଶାସକ ହେଉଛନ୍ତି, ବିଭିନ୍ନ ପ୍ରକାର ଆୱାର୍ଡ଼ ମିଳୁଛି, ବିଭିନ୍ନ ପ୍ରକାର ରାଙ୍କିଙ୍ଗ ହେଉଛି। ତେଣୁ ଏଇଟା ଏଇ ରାଙ୍କିଙ୍ଗର ଗୋଟେ ବଡ଼ ଇଣ୍ଡିକେଟର ହେଉଛି ଯେ ଓଡ଼ିଶାରେ ଯେଉଁଟା ନବୀନଙ୍କ ଗଡ଼, ନବୀନଙ୍କ ଦୁର୍ଗ, ଅଭେଦ୍ୟ ଦୁର୍ଗ, ସେଠି ମୋଦିଙ୍କର ପପୁଲାରିଟି ବଢ଼ୁଛି। ଏଇ ଯେଉଁ ଇଣ୍ଡିକେଟର, ଇଏ ନିଶ୍ଚିତ ପାଇଁ ଗୋଟେ ନୂଆ ଇଣ୍ଡିକେଟର ବୋଲି ଆମେ ଏହାକୁ କହିବା ନିଶ୍ଚିତ ଭାବରେ, କାରଣ ଯେଉଁ ପରିସଂଖ୍ୟାନ ଆମେ ଦେଖୁଥିଲେ 2019 ନିର୍ବାଚନରେ ଯେଉଁ ଭୋଟର ବ୍ୟବଧାନ, ଯେଉଁ ସୀମିତ ଭୋଟ ବ୍ୟବଧାନ ଥିଲା, ସେହି ପରିପ୍ରେକ୍ଷୀରେ ଦେଖିବେ ଯେଭଳି 8ଟି ସିଟ୍ ବିଜେପିକୁ ଗଲା ଏମ୍ପି ସିଟ୍, ଏବଂ ସେଠି ବର୍ତ୍ତମାନ ଯେଭଳି ଭାବରେ ଯେଉଁ ଷ୍ଟାଟିଷ୍ଟିକ୍ସ ବର୍ତ୍ତମାନ ଆମେ ପାଉଛେ, ଯଦି ମୋଦିଙ୍କର ପପୁଲାରିଟି ଓଡ଼ିଶାରେ ବଢ଼ୁଛି ବୋଲି କୁହାଯାଉଥାଏ, ଇଏ ନିଶ୍ଚିତ ଭାବରେ ଗୋଟେ ରାଜନୈତିକ ଦୃଷ୍ଟିରୁ ମଧ୍ୟ ଏହାର ଗୁରୁତ୍ୱ ରହିଛି। ଏବଂ ଦ୍ୱିତୀୟ କଥା ହେଲା, ଆପଣ ମୁଁ ଗୋଟିଏ କଥା ବିଶ୍ୱାସ କରେ ଯେ ବର୍ତ୍ତମାନ ଏଇ ଯେଉଁ ନେତାମାନଙ୍କୁ ଆଗକୁ ନେବା ବିଭିନ୍ନ ସମୟରେ ଯେଉଁ ସର୍ଭେ ହେଉଛି, ତା ଅପେକ୍ଷା ଗୋଟେ ବାସ୍ତବ ସ୍ଥିତିକୁ ଆମକୁ ଦେଖିବାକୁ ପଡ଼ିବ ଯେ ନେତା ଆଗରେ ଏବଂ ଆମର ଯେଉଁ ରାଜ୍ୟରେ ଓଡ଼ିଶା ଆଜି କେଉଁ ସ୍ଥିତିରେ ଅଛି, ନେତା ଆଗରେ ନେତା ପପୁଲାର ହେବା, ନେତା 1 ନମ୍ବର ହେବା, ସିଏ ଗୋଟେ ଭିନ୍ନ କଥା ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ନବୀନ ବାବୁଙ୍କର ଲୋକପ୍ରିୟତାକୁ ଚ୍ୟାଲେଞ୍ଜ ମଧ୍ୟ କରାଯାଇନପାରେ, ନିଶ୍ଚିତ ଭାବରେ ତାଙ୍କର ଗ୍ରହଣୀୟତା ଅଛି, ଲୋକପ୍ରିୟତା ଅଛି, ସେଇଟା କିଛି ଅସୁବିଧା ନାହିଁ। ଏବଂ ତାଙ୍କୁ ଅଭିନନ୍ଦନ ମଧ୍ୟ ଜଣାଇବାର କଥା ଯେତେବେଳେ ଏତେ ବଡ଼ ତାଙ୍କୁ ସମ୍ମାନ ମିଳୁଛି। ଓଡ଼ିଶାର ଜଣେ ନେତାଙ୍କୁ ଯଦି ସମ୍ମାନ ମିଳୁଛି, ସେଥିରେ ଆମର କିଛି ଡିସ୍ପ୍ୟୁଟ୍ କରିବାର କିଛି ନାହିଁ। କିନ୍ତୁ କଥା ହେଉଛି, ବାସ୍ତବ ସ୍ଥିତି ହେଉଛି ନେତା 1 ନମ୍ବର ହେଲେ ହେବ ନାହିଁ, ରାଜ୍ୟକୁ ମଧ୍ୟ 1 ନମ୍ବର ହେବାକୁ ପଡ଼ିବ। ସେ ସ୍ଥିତିକୁ ଆମକୁ ଯିବାକୁ ପଡ଼ିବ ଯେ ଓଡ଼ିଶା ଆଜି ଭାରତବର୍ଷରେ କେଉଁ ସ୍ଥିତିରେ ଅଛି। ଆମେ ଯଦି ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସ ଦେଖିବା, 2 ବର୍ଷ ତଳେ ଯେଉଁ ରିପୋର୍ଟ ଆସିଥିଲା, ସେଥିରେ ମଧ୍ୟ ଦେଖିବେ ଓଡ଼ିଶା ମଧ୍ୟ 23 ନମ୍ବର ସ୍ଥିତିରେ ଓଡ଼ିଶାରେ ଥିଲା, 25ଟି ରାଜ୍ୟ ଭିତରୁ ଥିଲା ଓଡ଼ିଶାର 23 ନମ୍ବର ସ୍ଥିତି। ଏବଂ ଓଡ଼ିଶା ଦାରିଦ୍ର୍ୟ ଦୂରୀକରଣ କଥା କୁହନ୍ତୁ, ରାଜ୍ୟ ସରକାର ଯଦିଓ କହୁଛନ୍ତି ଗୋଟେ ବଡ଼ ଆଚିଭମେଣ୍ଟ ହୋଇଛି, ବହୁତ ଡେଭଲପମେଣ୍ଟ ହୋଇଛି, ସବୁ 14ଟା ବୃହତ୍ତର ରାଜ୍ୟ ଭିତରେ ଓଡ଼ିଶା, ବିହାର ତଳକୁ ଓଡ଼ିଶା, ଏ ପରିସଂଖ୍ୟାନ ଆମେ ଦେଖୁଛେ। ତେଣୁ ବର୍ତ୍ତମାନ ବିଭିନ୍ନ ଯେଉଁ ଇଣ୍ଡିକେଟର ରହୁଛି, ଦାରିଦ୍ର୍ୟ ଦୂରୀକରଣଠୁ ଆରମ୍ଭ କରି ବିଭିନ୍ନ ଇଣ୍ଡିକେଟର, ସ୍ୱାସ୍ଥ୍ୟସେବାଠୁ ଆରମ୍ଭ କରି ଏଜୁକେସନ୍ ପର୍ଯ୍ୟନ୍ତ ବିଭିନ୍ନ ଦେଖିବେ, ଭାରତବର୍ଷରେ ଆମ ପାଇଁ ବଡ଼ କଥା ହେଉଛି ନେତା ଆଗକୁ ଗଲେ ହେବ ନାହିଁ, ତା ସାଙ୍ଗରେ ରାଜ୍ୟକୁ ମଧ୍ୟ ଆଗକୁ ଯିବାକୁ ପଡ଼ିବ। ତେଣୁ ଓଡ଼ିଶା ସବୁଠୁ ତଳେ ରହିବ, ବିକାଶର ତଳେ ରହିବ ଏବଂ ନେତା ଆଗରେ ରହିବେ, ଇଏ ଗୋଟେ ବଡ଼ ବିଡ଼ମ୍ବନା ନିଶ୍ଚିତ ଭାବରେ। ଓଡ଼ିଶାବାସୀ ସେଇଦିନ ଖୁସି ହେବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଆଜି ମଧ୍ୟ ଆଉଥରେ ଅଭିନନ୍ଦନ ଜଣାଉଛୁ। କିନ୍ତୁ ଏଇ ଦୀର୍ଘ ସମୟ ଧରି ଶାସନ ବ୍ୟବସ୍ଥାରେ ରହିବା ସମୟରେ ଓଡ଼ିଶାକୁ କେଉଁ ସ୍ଥିତିରେ ପହଞ୍ଚାଯାଇପାରିଛି ସେ ସମ୍ପର୍କରେ ମଧ୍ୟ ଆତ୍ମସମୀକ୍ଷା କରିବାରେ ଗୋଟେ ଅବକାଶ ଆସିଛି। ତେଣୁ ଏଇ ଯେଉଁ ପୁରସ୍କାରରେ କେହି ଉତ୍ଫୁଲ୍ଲିତ ହେବାର କିଛି ନାହିଁ, ପୁରସ୍କାରର ବାସ୍ତବ ସ୍ଥିତି ହେଉଛି ରାଜ୍ୟ ଯେଉଁଦିନ 1 ନମ୍ବର ହେବ।